जुआ नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु अभावी बिक्रीर शिकार टमाटर चाषी मिलवा नहीं बजार कम दामे नेउचे दलाल केन सुनबा पाटनागढ़ चाषी कर दुख बजार संगे कोल्ड स्टोरेज करवा के सरकार को गुहारी बौद्ध सदर ब्लॉक बाउसुणी खेलपड़िया ने दारिद्र्य और दुखभरा चित्र खुला आकाश तले कटुचे तीन जनकर जीवन भाग्यर खेल आगे असहाय परिवार सहायता जुगई देबा के सरकार को दाबी फेल मारीचे प्राथमिक शिक्षा स्कूल ने नहीं न दरकार हिसाब से मास्टर की मास्टरे प्रतिवाद ने स्कूल थी ताला मारी की सरकार को जवाब मांगले धर्मगढ़ ब्लॉक बेरागुड़ा गाँव लुके शिक्षक दियो नहीं हेले स्कूल उठे नियो चेतावनी पंचायत निर्वाही अधिकारी कला कारनामा 47 लाख टंका सरकारी अनुदान लूट करिकिना फेरार कलाहांडी जिला लांजीगढ़ ब्लॉक पहाड़पदर पंचायत निर्वाही अधिकारी सरपंच कर जाल दस्तखत करिकिना टंका आत्मसात करिथिबार अभियोग आरु हीराकुद जलभंडार ने मूल पक्षी गणना पक्षी गणुचन हीराकुद वन्यप्राणी डिविजन सदस्य सकाल 6 नु संध्या बेलबुड़ा 5 बजे तक चलवा बाढ़ काउंटिंग 15 सेक्टर ने 30 टीम सामिल आयमा पूरा खबर की अभावी बिक्रीर शिकार हेउछन पाटनागढ़ पातलघंटा चाषी हताश हेकिना साग माछ दाम ने बेपारी को बिकी दौन निजर कष्ट उपार्जित धन मुंडर जाल तुने मारिकना पातलघंटा चाष करिथिले मात्र एबे घारीछे अभावी बिक्रीर चिंता देखुनी रिपोर्ट अभावी बिक्रीर शिकार टमाटर चाषी मिलबा नहीं बजार कम दामे नेउछे दलाल केन सुनबा पाटनागढ़ चाषी कर दुख बजार संगे कोल्ड स्टोरेज करबा के गुहारी अभावी बिक्रीर शिकार पातलघंटा चाषी बलांगीर पाटनागढ़ ब्लॉक रो पातलघंटा चाषी मानकर दुख जे सुनबा कदली मुंडा मानई पात सेमेल मुंडा तुलसी डुंगरी गार भोटे चाषी 2 पैसा रोजगार आशा ने हजार हजार हेक्टर चाष जमीन पातलघंटा चाष करथिले पातलघंटा भिल भल हेतिला किंतु अंचल ने दरकार हिसाबे बजार नाइथिबा लागिर चाषीर पातलघंटा किलो के 3 टंका नु 4 टंका ती दलाल को दे दउछन पातलघंटा तो बहुत रेस है छे किंतु बिक्री बटा ठीक नहीं चलवा 2 टंका 3 टंका के जी नौ छन मन नो यहाँ रहरी एकड़ को तो 20-30 हजार खर्चा है जुझे इसमें तो यहाँ रेट नहीं नहीं पैसा भर नहीं अबे तो सुरिंग रे दो छों 2 टंका 3 टंका रे अमां को पाखे शीतल भंडार टे हता आजे बिक्री बटा हता साहूकार को ठानो लाख लाख टंका उधारानी किना पातल घंटा चास करी थिले फी दिन 500 नु 600 के रेट पातल घंटा भारुचे हेले बिकवार व्यवस्था नाइथिबा लागि दलाल हाते टेकी देउ चन चासी माने धार करज करी किना चास करिथिबार चासी केंता रूम सुजबा से नै किना चिंता थि पड़िछे ई अंचल ने कोल्ड स्टोरेज नाइथिबा लागि चासी माने बने असुविधार सामना करुतबार अभिजोग हेउछे रेट थिले पुसा दा आइया ए 2 टका 3 टका बिक्री रे काना पामु आमे खर्चा ये करू छु 30,000-35,000 खर्चा हो जाए पाधघंटा चाष रे याद तो देखुन सार 1,000-2,000 हो गला मेडिसिन मान जेनटा मैंने 200-300 पड़गला लेबर बोले 100 टका जगह 200-250 टका नहीं गले आर 2 टका 2.5 टका बिकले आम क्या पाइम आज्ञा आम तो जेनटा उधार बाड़ कर सुझी नहीं पार्मू लास्ट सरकारी अंचल ने गोटे शीतल भंडार जोगे दे अभावी बिक्री शिकार नहीं हन बोली कही चाषी मानी एबे देखवा के बाकी रहला केबे जिला प्रशासन चासी मानकर लागि शीतल भंडार करूछन केबे चासीर समस्या दूर हेउछे पाटनागढ़ नु सदाशिव सराफ को रिपोर्ट अर्गस न्यूज खुला आकाश तले कटुचे 3 जनकर जीवन घर त नै गले हेले एबे घर नै दबार अति शीते कनकनी शीते दयनीय अवस्था ने काटुचन दिन काटुचन परिवार एबे 2टा खट साजन ने बना हिचे तंबू कार भितरे रहुचन ई परिवार एंता उटे दृश्य देखबा के मिली छे बौद्ध सदर ब्लॉक बाउसुणी खेलपड़िया ने देखुनी रिपोर्ट दारिद्र्य दुखभरा चित्र खुला आकाश तले कटुचे जीवन
ଭାଗ୍ୟର ଖେଲାଗ୍ରେ ଅସହାୟ ପରିବାର। ବୌଦ୍ଧ ସଦର ବ୍ଲକ ବାଉସୁଣୀ ଖେଲପଡ଼ିଆ ଜୀବନ ସଙ୍ଗେ ଜୁଜୁଛନ୍ କ୍ଷୀରନ୍ନ ବେହେରାଙ୍କର ତିନ କୁଟୁମ୍। ଆପଣ ଦେଖୁଥିବାର ଇ ଖୋଲା ପଡ଼ିଆ ହିଁ ଇମାନଙ୍କର ସା ବର୍ଷା। କନକନି ଶୀତେ ଖୋଲା ଆକାଶ ତଲେ ତମ୍ବୁ ମାରିକିନା ରହିଛନ୍। ଦୁଇ ବଛର ହେବା ବାଉସୁଣୀ କେନାଲ କଡ଼ାଥି କୁଡ଼ିଆ ଘର କରିକିନା ରହିଥିଲେ ଇ ନିରାଶ୍ରୟ ପରିବାର। ହେଲେ ବାଉସୁଣୀ ନେ ଜବରଦଖଲ ଉଚ୍ଛେଦ ଲାଗି ଉଜୁଡ଼ି ଗଲା ଇମାନଙ୍କର ଘର। ସମିଆ ନାଇଁ ଦେଇକି ଘର ଭାଙ୍ଗବା ସଙ୍ଗେ ସାମାନ ପତର ସବୁ ବୁଲଡୋଜର ଚଢ଼େଇକି ଭାଙ୍ଗିଦେଲେ ବୋଲି ଅଭିଯୋଗ କରିଛନ୍। ମାଛ ବିକିକିନା ଯାହା ମିଲ୍ସି ସେତ୍କି ନେ ଚଲବାକେ ପଡ଼ସି। ଏବେ କେନ ରହିମୁ ବୋଲି କହିଛନ୍ ଇ ନିରାଶ୍ରୟ ପରିବାର। ମୋର ବେପାର ହଉଛେ ମାଛ ବେପାର, ଯେହେତୁ ଆମର ଗୋଟେ ଆମର ମାର୍କେଟଟେ ଅଛେ ବାଉଁଶୁଣୀରେ। ଆମେ ମାଛ ମୁଛା ଟିକେ କେନ୍ କେନ୍ ଆଣିକି 2 କେଜି 4 କେଜି କରି ଇନେ ଭରି ପୋଷଣ ହଉଛୁଁ। ଯେତେବେଳେ ବାଉଁଶୁଣୀ ଭାଙ୍ଗବା ବୋଲିକି ଯେତେବେଳେ କହିଲେ, ମୋର ନିକେ ନୋଟିସ୍ ଫୋଟିସ୍ କିଛି ନାହିଁ, ଡାଇରେକ୍ଟଲି ତହସିଲଦାର ପୁରା ପଳେଇ ଆସିଲେ। ମୋର ଆଜବେଷ୍ଟର ଫାଜବେଷ୍ଟର ସବୁ ଯେତେ ଭାଙ୍ଗି ଭୁଙ୍ଗା ଦେଲେ, ମୁଇଁ ଇଛାନ ମୁଇଁ ପୁରା ଘର ନାହିଁ, ଡିହ ନାହିଁ, ମାଟି ନାହିଁ, କିଛି ନାହିଁ। ମୁଇଁ ପଞ୍ଚାୟତରେ ଗଲା ଆପ୍ଲାଏ କରିଥିଲି ଡିହ ଲାଗି, ସେଟା ଆଜ୍ଞା ପୁରା ସବୁ ସେଟା ଟେବୁଲ ତଳେ ପକାଇଦେଲେ। ଯାହାଫଳରେ ଏଥର ତ କଲେକ୍ଟର ଆସିଥିଲା, କଲେକ୍ଟର ଆସିକି ପୁରା ସମସ୍ତଙ୍କୁ 4-4 ଡିସମିଲ୍ ଦେଲା। ମୋ ନାଁଟା କାଳେ ଆସ୍ବା ବୋଲିକି ମୁଇଁ ଯାଇକି ସେନେ ବସିଲି, ବସିଲା ସତ୍ତ୍ୱେ ମୋ ନାଁ ଗାଁ କିଛି ନାହିଁ। କଲେକ୍ଟର ମାନେ ଆସିକି ଆମ ଘର ଭାଙ୍ଗିଦେଲେ, ମୁଇଁ ପଢ଼ି ଯାଇ ନାଇଁ ପାର୍ବାର୍କେ, ନାଇଁ ଭାଙ୍ଗଲା ଆଡ଼କେ ବି ଭାଙ୍ଗି ଦେଇଛନ୍, ନା ମୁଇଁ ପଢ଼ି ଯାଇ ନାଇଁ ପାର୍ବାର୍କେ। ଆମେ କେତେ ଦୁଃଖରେ ଏଇଠାନେ ଅଛୁ, ଆମର ଜାଗା ବାଡ଼ି କିଛି ନାଇଁ ନା। କଲେକ୍ଟରକେ କହିଲେ ଆମର ଆମକୁ ଜାଗା ଟିକେ ବି ନାଇଁ ଦେବାର୍କେ। କଲେକ୍ଟର ତହସିଲଦାର ଘର ଭାଙ୍ଗିଦେଲେ, ହେଲେ ଏବେ ଘର ନାଇଁ ଦେବାର, କେନ ରହିମୁ? ସରକାର ଘରଟେ ଦେଉନ୍ ବୋଲି ଗୁହାରି କରିଛନ୍। ନିଜର ଘରଡିହି ନାଇଁଥିବା ଲାଗି ଆଗ୍ନୁ ବହୁତ ଥର ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ବିଧାୟକ, ତହସିଲଦାରଙ୍କୁ ଭେଟିକିନା ଲିଖିତ ଅଭିଯୋଗ କରିଛନ୍। ଖାଲି ରାସନ ସାମଗ୍ରୀକେ ଛାଡ଼ିଦେଲେ ଏବେ ତ କିଛି ସହାୟତା ନାଇଁ ମିଳୁଥିବାର କହିଛନ୍ କ୍ଷୀରନ୍ନ। ଆଜ୍ଞା 2 ବର୍ଷ ହେଲାନ ଆସିକରି କେନାଲୁଡ଼ରେ ଅଛୁ। ଆମର ଘର କଲେକ୍ଟର ଆସିକରି ଆମକୁ 2 ଥର 3 ଥର କରି ଆସି ଆସିକରି ଭାଙ୍ଗିଦେଲା ଆମର ଘର। ଆମକୁ କିଛି ନାଇଁ କହିକରି କି ଜାଗା ନାଇଁ ଦେଇକରି ଆମେ ବାର ବାର କହୁଛୁ, ଆଜ୍ଞା ଆମକୁ ଦେଉନ୍ ଜାଗା ଟିକେ, ଆମେ ସେନ୍କେ ପଲେଇ ଯିମୁ ବୋଲିକରି କହୁଛନ୍। ସେ କେତେବେଲେ ଆମକୁ ଜାଗା ନାଇଁ ଦେଖାଲେ, ଆର୍ ଆଇ ନାଇଁ କି କଲେକ୍ଟର ନାଇଁ କି ଆମେ ଏଇଟା ଗୋଟେ ମେହର ଘରର ଜାଗାଟାକେ ପଡ଼ିଆରେ ଆଜ୍ଞା ଅଛୁ। ସେ ଆମକୁ ସଦାବେଳେ ବାର ବାର ଆସିକରି ହୁଡ଼ା ଖୁଦା କରୁଛେ। ସେମାନେ ଆମକୁ ଜାଗା ବାଡ଼ି କିଛି ନାଇଁ ଦେବାର କି କିଛି ସହଯୋଗ କରବାର ନାହିଁ, ଆମେ କିଛି ପାଇନାହିଁ ଆଜ୍ଞା। ଇନ୍ଦିରାବାସ ନାହିଁ କି ଲାଇନ BPL ଲାଇନ ନାହିଁ, କିଛି ନାହିଁ। ଆମେ ଖାଲି ମାଛ ବେପାର କରି କରି ଚଲୁଛୁ, 2-4 କେଜି କାନୁ ଧରିକରି 2 ପଇସା ବାହାରିଲେ ସେଥିରେ ନ ଆମର କୁଟୁମ୍ବ ପୋଷୁଛୁ ଆଜ୍ଞା। ଆଉ କେହି ଆମକୁ କିଛି ସହଯୋଗ କରବାର୍କୁ ନାହିଁ। ଦାରିଦ୍ର୍ୟର ଦୁଃଖଭରା ଚିତ୍ର, ଅତି ଦୟନୀୟ ଅବସ୍ଥାଟି ମୁଡ୍ ଗୁଜିଛନ୍ କିରଣ ବେହେରାଙ୍କର ପରିବାର। ବୌଦ୍ଧନୁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କ ସାଙ୍ଗେ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶିକ୍ଷକ ଦିଅ ନାଇଁ ହେଲେ ସ୍କୁଲ ଉଠେଇ ନିଅ, ନାଇଁ ହେଲେ ସ୍କୁଲ ନେଇ ଖୁଲୁ, ଏନ୍ତା ରିଶ୍ମି ହେଇକରି ସରକାରଙ୍କୁ ଜବାବ ମାଗିଛନ୍ ଗାଁ ଲୋକେ। ବାର ବାର ମାଷ୍ଟର ଦାବି କରିକିନା ହତାଶ ହେବା ଋତୁରୁ ଇହାଦେ ସ୍କୁଲରେ ତାଲା ମାରିକିନା ଆନ୍ଦୋଳନ କରିଛନ୍ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁ ଲୋକେ। ଦେଖୁନି ରିପୋର୍ଟ। ଫେଲ୍ ମାରିଛେ ପ୍ରାଥମିକ ଶିକ୍ଷା, ବିଦ୍ୟାଳୟରେ ନାଇଁ ନ ଆବଶ୍ୟକ ଶିକ୍ଷକ, ପିଲାଙ୍କର ପାଠପଢ଼ା ହେଉଛେ ଠପ୍, ସ୍କୁଲରେ ତାଲା ମାରିଲେ ଗାଁ ଲୋକ। ଶିକ୍ଷକ ଦିଅ ନାଇଁ ହେଲେ ସ୍କୁଲ ଉଠେଇ ନିଅ, ନାଇଁ ହେଲେ ସ୍କୁଲ ନାଇଁ ଖୁଲୁ, ଏନ୍ତା ରିଶ୍ମି ହେଇକରି ସରକାରଙ୍କୁ ଜବାବ ମାଗିଛନ୍ ଗାଁ ଲୋକ। ବାର ବାର ଶିକ୍ଷକ ଦାବି କରି ହତାଶ ହେବା ଉତ୍ରୁ ଇହାଦେ ତାଲା ମାରି ଆନ୍ଦୋଳନ କରିଛନ୍ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁ ଲୋକ। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 410 ଜଣ ଛାତ୍ରଛାତ୍ରୀ ପଢୁଥିବାର ବେଲ୍କେ ଆବଶ୍ୟକ ହିସାବରେ ଶିକ୍ଷକ ନାହିଁ ନ, ଯାହାକେ ନେଇକରି ସ୍କୁଲରେ ତାଲା ମରିଛନ୍ ଲୁକେ। ଆମର ଇ ସ୍କୁଲକେ ବେଲେ ଆମକେ ସାର୍ ମୂର୍ଖ ବନେଇ ଦଉଛେ, ସାର୍ ବୋଲେ ଆମକେ ମୂର୍ଖ ବନେଇ ଦଉଛେ ଆମର ଇ ପିଲା ଟୁକେଲ୍କେ। ସେଥିର୍ଲାଗି ଆମେ ତାଲା ବନ୍ଦ କଲୁ, ଆର୍ ଇ ଯେବେ ଶିକ୍ଷକ ଦେଲା ପରେ ଏକା ଆମେ ଖୁଲ୍ମୁ, ଆର୍ ଯଦି ଶିକ୍ଷକ ନି ଦେଲା ପର୍ଯ୍ୟନ୍ତ ଆମେ ଏଇ ତାଲା ବନ୍ଦ କରିକରି ରହିଥିମୁ। 3ଟା ଶିକ୍ଷକ ଦେଇଥିଲେ, ସେଦିନେ ବି ଆମେ ଯାହା ହେଉ ସେ ଇ ନେଇଥିଲା ବେଲେ ନାଇଁ ମାମୁଠାରୁ କଣା ମାମୁଁ ଭଲ ଭଲିଆ ଆମେ ସ୍କୁଲଟା ଚଲୁଥିଲୁ ଆଜ୍ଞା। ତ ଇ ପରିପ୍ରେକ୍ଷୀରେ ବି ଶିକ୍ଷକ ଦେଇକରି 3-4 ମାସ ନେଇ ହଉ ଆଉ ଗୋଟେ ଶିକ୍ଷକକେ
ସେ ଟ୍ରାନ୍ସଫର୍ କରିଦେଲେ। ତ ସେଇଟା ବହୁତ ଦୁଃଖଦାୟକ କଥା ଆଜ୍ଞା। ଆମର ଦାବି ହେଉଛି ଶିକ୍ଷକ ଦିଆଯାଉ, ଯଦି ଶିକ୍ଷକ ଯୋଜନା ଦେବାର ବୋଲେ ଆମର ସ୍କୁଲକେ ଉଠେଇ ଦିଅ, ଆମେ ଛତିଶଗଡ଼ରେ ମିଶମୁ। ଗଲା ଜୁନ୍ ମାସେ ବି ଗାଁ ସ୍କୁଲରେ ତାଲା ମାରିଥିଲେ। ସରକାରଙ୍କ ତରଫରୁ ତିନି ଜଣ ଶିକ୍ଷକ ନିଯୁକ୍ତି ଦିଆଯିବା ଉତ୍ତରୁ ଆନ୍ଦୋଳନ ହଟିଥିଲା। ହେଲେ ଛଅ ମାସ ଭିତରେ ଶିକ୍ଷକମାନଙ୍କର ବଦଲି ହୋଇଛେ। ଗଲା କିଛି ଦିନ ହେବା ଶିକ୍ଷୟତ୍ରୀ ସନ୍ତୋଷିନୀ ଜେନାଙ୍କର ହଠାତ୍ ବଦଲିକେ ନେଇକରି ଗାଁ ଲୋକ ଅତ୍କା ରିସ୍ମି ହେଇଛନ୍। ଭିନ୍ ଭିନ୍ ସମୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷୟତ୍ରୀ ସନ୍ତୋଷିନୀ ମାଡ଼ ମାରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ ଛାତ୍ରଛାତ୍ରୀ। ଇତାର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ ଅଭିଭାବକ। ଆମେ ପଢ଼ୁଥିଲା ଆର୍ ଆମର କ୍ଲାସ୍ର ମ୍ୟାମ୍ ମନ୍ ଥିଲେ କୋଶ୍ଚିନ୍ ପେପର୍ ଦେଖୁଥିଲା ଆର୍ ଆମ୍କେ ମାରିଲେ। ତିନି ମାସ ପୂର୍ବେ ନେ ଗୋଟେ ତାଲା ବନ୍ଦ କରିଥିଲୁ ଆଜ୍ଞା। ଆଉ ହେନ ବହୁତ କଷ୍ଟ ନେ ଦଶ ଦିନ ଇନ ଅନଶନ ବସିଥିବା ସକାଶେ ସେମାନେ ତିନି ଜଣ ଶିକ୍ଷକ ଦେଇଥିଲେ। ଫେର୍ ଏବେ ଗୋଟେ ତିନି ମାସ ନେଇ ହେବା ପୂର୍ବରୁ ଆଉ ଗୋଟେ ଶିକ୍ଷକ ସେମାନେ ବଦଲି କରିଛନ୍ ଆଜ୍ଞା। ସେମାନେ ଗୋଟେ ମେଡ଼ିକାଲ୍ କି କାଣା ରିପୋର୍ଟ କରିକରି ସେମାନେ ଅନ୍ଲାଇନ୍ ଏଇଟା ଟ୍ରାନ୍ସଫର୍ରେ ଆମେ ବିଓ ସାର୍ ପାଖେ ବି ଯାଇଥିଲୁ, ଡିଓ ସାର୍ ପାଖେ ବି ଯାଇଥିଲୁ। ସେମାନେ ସମସ୍ତେ କହୁଛନ୍ ଯେ ଏଇଟା ଆମେ କିଛି କରିନିପାରୁ, ତମେ ଯାହା କରବାର ଅଛି କର ବୋଲିକରି ଡିଓ ସାର୍ ବି କହିଲେ। ଏକୋଇଶ ତାରିଖ ଦିନ ଗୋଟେ ଘଟଣା ହେଇଛି ଆଜ୍ଞା, ଯିଏକି ଆମର ମ୍ୟାମ୍ ଶିକ୍ଷୟତ୍ରୀ ଜଣେ ଆମର ଛୁଆମାନଙ୍କୁ ବହୁତ ଲହୁଲୁହାଣ କରି ପିଟିଥିଲେ ଆଜ୍ଞା। ଆମେ ସମ୍ବାଦିକମାନଙ୍କୁ ଡାକି କରି ଗାଁ ବାଲେ ସବୁ କହିଥିଲୁ ଆଜ୍ଞା। ସେମାନେ ପେପର୍ ବି ବାହାର କରିଥିଲେ, ସେଟା ବି କିଛି ଇନକ୍ୱାର ନେଇ ହେଇ ଆଜ୍ଞା। ଆର୍ ସେ ଶିକ୍ଷକକେ ଫେର୍ ଏବେ ବଦଲି କରାଯାଇଛି ସାର୍। ସରକାର ଜଲ୍ଦି ଇତାର ଉପରେ ନଜର ନାଇଁ ଦେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଭିତରକେ ଠେଲି ହେଇଯିବା ଇତିନେ ସନ୍ଦେହ ନାଇଁ ନ। କଲାଣୀ ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳନୁ ଗୋଟେ ପରେ ଗୋଟେ ଅଧିକାରୀ ଭିଜିଲାନ୍ସ ସେଲେ ପଡ଼ୁଛନ୍। ହେଲେ ଦୁର୍ନୀତି କମ୍ବାର ନାଁ ନାଇଁ ନେବାର। ଗଲା ବଛର ଅଗଷ୍ଟ ମାସେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତରେ ଦେବାନନ୍ଦ ସାଗର ନାଁ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଏନ୍ କରିଥିଲେ। ସେ ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କର ଜାଲ ଦସ୍ତଖତ କରିକିନା 47,17,979 ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଦେଖୁନି ରିପୋର୍ଟ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର କଲାକାରନାମା, 47 ଲକ୍ଷ ସରକାରୀ ଅନୁଦାନ ଲୁଟ୍ କରି ଫେରାର, ଥାନାକେ ଗଲା ମାମଲା। ଟିକେ ଭଲ କରି ଦେଖୁନ୍ ଇ ବ୍ୟକ୍ତିଙ୍କୁ, ନାଁ ହେଲା ଦେବାନନ୍ଦ ସାଗର। ଗଲା 4 ମାସ ତଳେ ଅର୍ଥାତ୍ ଅଗଷ୍ଟ ମାସେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ହିସାବେ ଜଏନ୍ କରିଥିଲେ। ହେଲେ ସେ ସରକାରୀ ଅନୁଦାନ ରାଶି ହଡ଼ପ କରିଥିବାର ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛେ। ପଞ୍ଚାୟତକେ ଆଇଥିବାର ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନର 24,70,713 ଆର୍ ପଞ୍ଚମ ରାଜ୍ୟ ଅର୍ଥ କମିଶନର ଅନୁଦାନ ରାଶି 17,15,206 ବେଆଇନ ହିସାବରେ ହଡ଼ପ କରିଥିବାର ସରପଞ୍ଚ ଲକ୍ଷ୍ମଣ ମାଝୀ ଅଭିଯୋଗ କରିଛନ୍। ଭତ୍ତା ଉଠାଇବା ପାଇଁ ଯେତେବେଳେ ଆମେ ଯାଇଥିଲୁ, ଏବେ ଯେନ୍ ଆମେ ନୂଆ ଜଏନ୍ କରିଛନ୍, ସେ ଆଜ୍ଞା ସେନେ ଭତ୍ତା ପାଇଁ ଯାଇଥିଲୁ। ସେ ଟାଇମ୍ରେ ସେ ଆଜ୍ଞା କହିଲେ ଯେ ଭତ୍ତା ତ ଉଠି ସାରିଛି ନା, ଆର୍ କେନର୍ ଭତ୍ତା ଦେବୁ ବୋଲେ। ତ ମୁଇଁ କହିଲି ମୋର ବିନା ସାଇନ୍ରେ କେନ୍ତା ଭତ୍ତା ପଇସା ଉଠିଲା ବୋଲି କହିଲି। ଭତ୍ତା ଟିକେ ସେ ଚେକ୍ କରନ୍ତୁ ବୋଲେ ଚେକ୍ କଲା ଭିତରୁ ଭତ୍ତା ବି ନେଇ ହେଇଛି। ତାପରେ SFC CFC ଫଣ୍ଡର ଯେନ୍ ପଇସା ଥିବ ସେଟା ବି ଟିକେ ଚେକ୍ କରନ୍ତୁ ବୋଲେ ସେଟା ଚେକ୍ କରା ପରେ ବି ସେନେ ବି ନେଇ ହେଇଯାଇଛି। ସମୁଦାୟ 47,17,190.07 ଏନ୍ତାକି ପାହାଡ଼ପଦର ବାଗିର ଦୁର୍ଗମ ଅଞ୍ଚଳର ବୁଢ଼ାବୁଢ଼ୀମାନଙ୍କର ମାସିକିଆ ଭତ୍ତା 5,32,000 ବିଲ୍ ସେ ଚେକ୍ ଜରିଆନେ ଉଠେଇକିନା ଫେରାର ମାରିଛନ୍। ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କର ଜାଲ ଦସ୍ତଖତ କରିକିନା 47,17,979 ସେ ଆତ୍ମସାତ କରିଥିବାର ଅଭିଯୋଗ ହେଇଛେ। ଏ ବାବଦରେ ସରପଞ୍ଚ ଲକ୍ଷ୍ମଣ ମାଝୀ, ସମିତି ସଭ୍ୟ ଜଗଦୀଶ ବେନିଆ, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ଜଣାବା ଉତ୍ତରୁ ବିଡ଼ିଓ ବିଶ୍ୱନାଥପୁର SBI ଶାଖାନେ ଥିବାର ପଞ୍ଚାୟତ ଆକାଉଣ୍ଟକେ ହୋଲ୍ଡ କରବାକେ ଚିଠି ଲେଖିଛନ୍। ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀ ଦେବାନନ୍ଦଙ୍କର ବିରୋଧରେ ବିଜେପୁର ଥାନାରେ ଏତଲା ଦାୟର କରିଥିବାର ବେଳକେ ଦସ୍ତଖତ ଜାଲିଆତିଆର ଟଙ୍କା ହେରଫେର ନେଇକିନା କଳାହାଣ୍ଡି ଭିଜିଲାନ୍ସ ଛାନ୍ଭିନ୍ କରୁଥିବା ଜଣାପଡ଼ିଛେ। ପାହାଡ଼ପଦର ପଞ୍ଚାୟତରେ ବହୁତଟେ ଉନ୍ନତିମୂଳକ କାମ ହୋଇସାରିଥିବାର ବେଳକେ ଶ୍ରମିକମାନଙ୍କୁ ମଜୁରୀ ଦେବାର ଲାଗି ଟଙ୍କା ନାଇଁନ। ଶ୍ରମିକମାନେ ବାର ବାର ପଞ୍ଚାୟତ ଆଉଥିବାର ଲାଗି ଚିନ୍ତାନେ ପଡ଼ିଛନ୍ ସରପଞ୍ଚ ଲକ୍ଷ୍ମଣ ମାଝୀ। ଦେବାନନ୍ଦ ସାଗର ତ ଏପର୍ଯ୍ୟନ୍ତ ଆମେ ଯୋଗାଯୋଗ ହୋଇପାରୁନି କି କୁଆଡ଼େ ଗଲା କିଛି ନାହିଁ। ଆମେ ପ୍ରଶାସନକୁ ବି ଜଣାଇ ଦେଇଛୁ, FIR ବି କରିଛୁ। ତ ଆମେ ଚାହୁଁଛୁ ଆଜ୍ଞା, ଏଇଟା ଆଦିବାସୀ ଅଞ୍ଚଳର ଏଇଟା ଯେନ୍ ଅଛି ଆମର କାମ କେତେଟା ବି ହେଇଛି, ସେନ ଲେବର ପେମେଣ୍ଟ ବାକି ବି ଅଛି। ତ ଆମେ ଚାହୁଁଛୁ ସାର୍ ଯେ ଆମର ଯେନ୍ ଲେବର ପେମେଣ୍ଟ କରାଯାଉ, ପଇସାଟା ଆମର ଯେମିତିକି ରିଟର୍ଣ୍ଣ କରାଯାଉ,
ଆଉ ଯେନ୍ ଦୋଷୀକେ ଉଚିତ ଦଣ୍ଡ ଦିଆଯିବ ସେଟା ସେଟା ସାର୍ ଆସିଲା ପରେ ସାର୍ ଯାଇଛନ୍ତି ଭୁବନେଶ୍ୱର ଟ୍ରେନିଂ ଦେଇଛନ୍ତି ଆସିଲା ପରେ ତାର ସେ ନେବେ ଇନଭେଣ୍ଟ୍ରି କରିବେ କ'ଣ ପଦକ୍ଷେପ ନେବେ ଆସିବ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରୁ ଗୋଟେ ପରେ ଗୋଟେ ଅଧିକାରୀ ଭିଜିଲାନ୍ସ ଜାଲ୍ନେ ପଡ଼ୁଛନ୍ ହେଲେ ଦୁର୍ନୀତି କମ୍ବାର ନା ନେଇ ନେବାର ଏଇ ଘଟଣାରେ ପୁଲିସ ଭିଜିଲାନ୍ସ ବିଭାଗ ଜିଲ୍ଲା ପ୍ରଶାସନ ଦୋଷୀଙ୍କ ବିରୋଧରେ କାଣା କାର୍ଯ୍ୟାନୁଷ୍ଠାନ ନେଉଛେ ଦେଖବାକେ ବାକି ରହିଲା କଲାହାଣ୍ଡିରୁ କ୍ୟାମେରା ପର୍ସନ ରଜତକର ସାଙ୍ଗେ ଯଶୋବନ୍ତ ଧଙ୍ଗଣା ମାଝୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଆଇବା ଜାନୁଆରୀ 13-17 ତାରିଖ ତକ ହେବା ସମ୍ବଲପୁର ଲୋକ ମହୋତ୍ସବ 2 ବର୍ଷର କୋଭିଡ କଟକଣା ଉତରୁ ଇଥର ବଡ଼େ ଧୁମ୍ଧାମ୍ତି ମନା ହେବା ଲୋକ ମହୋତ୍ସବ ଇ ନେଇକି ସବୁ ପ୍ରସ୍ତୁତି ସରିସାରିଲାନ ସମ୍ବଲପୁର ଅଇଁଠାପାଲି ବିର୍ସାମୁଣ୍ଡା ପଡ଼ିଆରେ ଆୟୋଜିତ ହେବା ଏହି ମହୋତ୍ସବ ଜିଲ୍ଲା 9 ବ୍ଲକର 9 ଲୋକ କଳାକାର ଦଳ ମହାନଗର ନିଗମର 16 ଦଳ ରାଜ୍ୟସ୍ତରୀୟ 16 ଲୋକନୃତ୍ୟ ଜାତୀୟ ସ୍ତରୀୟ 8 ଲୋକନୃତ୍ୟ ସଙ୍ଗେ ଦେଶ ବାହାରର ଶ୍ରୀଲଙ୍କା ମାଲେସିଆ ଆର୍ ନେପାଳରୁ ଲୋକନୃତ୍ୟ ଦଳ ସାମିଲ ହେବେ ଇଥର ମଞ୍ଚନେ ବେଶିକିନା ପାରମ୍ପରିକ ବେଶେ ସଜାଯିବା ଲୋକ ମହୋତ୍ସବ ମୂଲ ହେବାନୁ ସହର ସାରା ୱାର୍ଲଡ ପ୍ଲେଟିଂ ଥିମ୍ ସଙ୍ଗ ଆର୍ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ମୂଲ ହୋଇସାରିଲାନ ଆମର ଏ ବର୍ଷରେ ଲୋକ ମହୋତ୍ସବର ଆୟୋଜନ ହୋଇଛି 13-17 ତାରିଖ ସୁଦ୍ଧା ଆଉ 18 ତାରିଖରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି ହକି ୱାର୍ଲଡ କପ୍ ପାଇଁ ତ ଆମର ଚେଷ୍ଟା ରହିଛି ଯେ ଆମର ସବୁ ଲୋକାଲ ଟିମ୍ ସବୁ ଜିଲ୍ଲାରୁ ଯେଉଁ ଟିମ୍ ମାନେ ଅଛନ୍ତି ଷ୍ଟେଟରୁ ଟିମ୍ସ ଏବଂ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଟିମ୍ସ ମାନଙ୍କର ପାର୍ଟିସିପେସନ୍ ଆମେ ଏନ୍ସିଓର କରିବୁ ଏଥର ଆମର ଯେଉଁ ଚଳିତ ବର୍ଷର କାର୍ଯ୍ୟକ୍ରମ ଅଲରେଡି ଚାଲିଛି ଆପଣମାନେ ଦେଖିଥିବେ ଅଲଗା ଅଲଗା ଆର୍ଟ ୱାର୍କସପ୍ ଚାଲିଛି ୱାଲ୍ ପେଣ୍ଟିଂରୁ ୱାର୍କସପ୍ ଚାଲିଛି ଯେଉଁଟାକି ଲୋକ ମହୋତ୍ସବ ହକିକୁ ପ୍ରମୋଟ କରୁଛି ତାହା ସାଥିରେ ଆମର ଏଇ ବର୍ଷରେ 13 ଯେଉଁ ଗୋଟେ ଶୋଭାଯାତ୍ରା ହେବ ସେଇଟା ମା ସମଲେଶ୍ୱରୀ ମନ୍ଦିରଠୁ ଆରମ୍ଭ ହେବ ସେଇଠି 200 କଳାକାର ଆଉ କଳାପ୍ରେମୀ ଯେଉଁ ଅଛନ୍ତି ଆମ ସହରରୁ ସେମାନେ ଭାଗ ନେବେ ହୀରାକୁଦ ଜଳଭଣ୍ଡାରେ ମୂଲ ହେବା ପକ୍ଷୀ ଗଣନା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଆଡୁ ଏ ପକ୍ଷୀ ଗଣନା ମୂଲ ହୋଇଛି ସକାଳ 6 ମୂଲ ହୋଇଥିବାର ବେଳେ ଏ ପକ୍ଷୀ ଗଣନା ବେଲବୁଡ଼ା 5 ତକ ଚାଲବା ଇ ନେଇକି 15 ସେକ୍ଟର 30 ଟିମ୍ରେ ସାମିଲ ହୋଇଛନ୍ ଜଳଭଣ୍ଡାରେ 533 ବର୍ଗ କିଲୋମିଟର ତକ ଏ ଗଣନା କରାଯାଉଛି ସେନ୍ତା ପାୱାର କେନାଲର 5.7 ବର୍ଗ କିଲୋମିଟର ସାମିଲ ରହିଛି ହୀରାକୁଦ ଜଳଭଣ୍ଡାର ଠାରୁ ମୂଲ ନେଇକିନା ଛତିଶଗଡ଼ ସୀମା ତକ ଏ ଗଣନା ହେବା ବାର୍ଡସ୍ ଯେମିତି ଆସନ୍ତି ଯେଉଁଟା କମନ୍ ସ୍ପେସିସ୍ ସବୁ ବର୍ଷ ଆସନ୍ତି ଏ ବର୍ଷ ମଧ୍ୟ ଆସିଛନ୍ତି ବୋଲି ଆମେ ଦେଖିଛୁ ନୂଆ କ'ଣ ଆସିଛନ୍ତି କିମ୍ବା କେଉଁ ସ୍ପେସିସ୍ ଆସିନାହାନ୍ତି ସେଇଟା ଆମେ ଡାଟା କମ୍ପାଇଲ୍ କଲା ପରେ କହିପାରିବୁ ଆମେ ଯେଉଁ 15 ସେକ୍ଟର ଡିଭାଇଡ୍ କରିଛୁ ପ୍ରତ୍ୟେକ ସେକ୍ଟରରେ 2 ଟିମ୍ ଅଛନ୍ତି ଏବଂ ସେମାନେ ଅଲରେଡି ଏକ୍ସପିରିଏନ୍ସ ଷ୍ଟାଫ୍ ସମସ୍ତେ ଏନ୍ଗେଜ୍ ହୋଇଛନ୍ତି ଏଥିରେ ପ୍ରତ୍ୟେକ ଟିମ୍କୁ ଆମେ ବାଇନାକୁଲା ଲାଇଫ୍ ସେଭିଂ ଜ୍ୟାକେଟ୍ସ ଏବଂ ଅନ୍ୟ ସବୁ ଡେଟା ସିଟ୍ ମଧ୍ୟ ଦେଇଛୁ ଦିନ ସାରା ସେମାନେ ରିଜର୍ଭରେ ଆଜି ସ୍ପେଣ୍ଡ କରିବେ ଇଭିନିଂ ସୁଦ୍ଧା ଆମେ ଜାଣିପାରିବୁ କ'ଣ ଡେଟା ଆସୁଛି ଯୋଉ ୱାଟ୍ ସେନ୍ସର୍ସ ଅଛି ଏଇଟା ଗୋଟେ ବହୁତ ବଡ ୱାଟର୍ ବଡିଜ୍ ଅଛି ନର୍ମାଲି ଯୋଉ ୱାଟ୍ସ ମାନେ ଚଢେଇ ମାନେ ଆସୁଛନ୍ତି ଏମାନେ ୟୁରୋପ ଏସିଆ ମଙ୍ଗୋଲିଆ ବହୁତ ଏରିଆରୁ ଆସୁଛନ୍ତି ଏମାନେ ଯେଉଁ ଚଢ଼େଇମାନେ ଏଠି ଆସିକି ଅଛନ୍ତି ତାଙ୍କୁ ଆମେ ଦେଖିକି ତାଙ୍କ ସ୍ପିସିସ୍ ବା କେଉଁ ଜାତୀୟ ଚଢ଼େଇ ଆସୁଛି ତାକୁ ଆଇଡେଣ୍ଟିଫାଏ କରିକି 300 ଅତକା ଲୋକଙ୍କର ଦୁଃଖ ରାସ୍ତା ଯାକ ଖାଲଖମା ଆର୍ କାଦନେ ଭର୍ତ୍ତି ଲୋକଙ୍କୁ ଚାଲିକରି ଯିବା ଭିଲ୍ ମୁସ୍କିଲ ହେଉଛି ଡରି ଡରିକିନା ଜାନାନା କରୁଛନ୍ ଲୋକମାନେ ରାସ୍ତା ମଝିରେ ନାଲା ସାଜିଛି ଲୋକଙ୍କର ଦୁଃଖ ଦେଖୁନି ରିପୋର୍ଟ ଘାଏ ଭଲ୍ କରି ଦେଖୁନ୍ ଇ ରାସ୍ତାକେ ରାସ୍ତା ଯାକ କେନ୍ ପାଖେ ଖାଲକମା ତୁ ଆର୍ କେନ୍ ପାଖେ ଢେମା ଢେମା ପଖାନ୍ ଆର୍ କେନ୍ ପାଖେ ରାସ୍ତା ମଝିନେ ନାଲା ତୁ ଆର୍ କେନ୍ ପାଖେ ରାସ୍ତା ଯାକ କାଦୋ ଗାଡ଼ି ମଟର କଥା ତ ନାଇଁ କହୁନ୍ ଇନେ ଚାଲିକରି ଯିବାଟା ବି ମୁସ୍କିଲ୍ ଲାଗୁଛେ କେତେବେଳେ ଯେ ଲୋକଙ୍କର କାଣା ହେବା କିଛି କହି ନାଇଁ ହୁଏ ଇଟା ହଉଛେ ବୌ ଜିଲ୍ଲା କଣ୍ଟାମାଲ ବ୍ଲକ ଉପାନ୍ତ ଇଲାକାନେ ଥିବାର ଉମାଗା ଠାନୁ ସମାଡେଙ୍ଗିକେ ଯାଉଥିବାର 5 ରାସ୍ତା ପଞ୍ଚାୟତର ସଦର ମହକୁମାନୁ ଛୋଟ ଛୋଟ ନାଲା ଦେଇକରି 5 ଦୂରେ ରହିଛେ ସମାଡାଙ୍ଗିଆର ଟୁଡିବାହାଲି ଗାଁ ବନ୍ ପାହାଡ଼ ଘେରାନେ ଥିବାର 300 ଅତକା ଲୋକଙ୍କର ଇଟା ହଉଛେ ସବୁଦିନିଆ ରାସ୍ତା ରାସ୍ତାର ଅବସ୍ଥା ଇହାଦେ ଏନ୍ତା ହେଇଛି ଯେ ଲୋକେ ଡରି ଡରି ଜାନା ଆନା କରୁଛନ୍ ସମାଡାଙ୍ଗିରୁ ଉମାକେ ଯିବା ଲାଗି 5 ରାସ୍ତା ହଉଛେ ହେଲେ ଆମର ରାସ୍ତାରେ ବହୁତ କଦର୍ଯ୍ୟ ହଉଛେ ଗାଡ଼ି ମଟର ଆମେ ବହୁତ ଅସୁବିଧାରେ ନଉଛୁଁ ଆଣୁଛୁଁ ଏବଂ କେନ୍ ଡେଲିଭରି ହେଲେ ବି
ତାହାକେ ଖଟୁଆରେ ଆମେ ବୋହିକରି ଉମାକେ ପାର କରୁଛୁଁ। ତାର୍ ପରେ ସେନୁଆତ୍କେ ଆମେ ଆମ୍ବୁଲେନ୍ସ ହଉକି ନିଜର ଗାଡ଼ି ରିଜର୍ଭ କରିକରି ଆମେ ହସ୍ପିଟାଲ ନେଉଛୁଁ। ବାରମ୍ବାର ଆମେ ସରକାର ଅଭିଯୋଗ କଲେ ବି ଆମର ଅଭିଯୋଗ କେବେ ବି ନାଇଁ ଶୁଣବାର। ରୋଡ଼ ନାଇଁ, ରାସ୍ତା ନାଇଁ, ସବୁ ସରପଞ୍ଚ ହେଉଛେ, ଏମ୍ଏଲ୍ ହେଉଛେ, ଆଦେ ମୁମା ମାଉସୀ ଭୋଟ ଦିଅ ବୋଲଛ, ଆରୁ ଆମକୁ ଶିଖେଇ ପଢ଼େଇକରି ଭୋଟ ନେଇ ଯାଉଛ, ଆରୁ ହେତକେ ଗଲେ ଭୋଟ ଦେଇ ସାରିଲେ ଠକି ଦେଉଛ, ଆରୁ ପଳେଇ ଯାଉଛ, ଆମକୁ ରୋଡ଼ ରାସ୍ତା କିଛି କରିଦେବାନି। ଆମେ ନା ଉମାକେ ପଞ୍ଚାୟତକେ ଯାଉଛୁଁ ଯେ ଆମେ ଭତ୍ତା ଛିନି ଗଲେ ଚଉଲ ଆନିଗଲେ ଆମେ କେତେ ଭିଡ଼େ ଯାଉଛୁଁ, କେତେ ଆର୍ ଆଉଛୁଁ ଭୁକେ ସୁସେ ମରିକରି। ରାସ୍ତା ଖଣିକ ଲାଗିରି ଯହ ଦିନୁ ଲୁକେ ଲୋକ ପ୍ରତିନିଧି ସରକାରୀ ଅଧିକାରୀଙ୍କୁ ଜନେ ଆସୁଛନ୍, ହେଲେ ଆଜି ତ କିଏ କିଛି ନାଇଁ ଶୁଣବା। ଦୁଇଟା ଗାଁ ମଝିନେ ନାଲା ଥିବାନୁ ବର୍ଷା ଦିନେ ଜାନା ଆନା ଠପ୍ ହେଇଯାଇସି। ସ୍କୁଲ ପିଲାଙ୍କର ପାଠପଣାନୁ ବୁଢ଼ାବୁଢ଼ି ଭତ୍ତା ଚଉଲ ଲାଗିରି ଇ ନାଲା ଦେଇକରି ଯାଇଥିସନ୍। ନାଲାନେ ପୋଲ ନିର୍ମାଣ ହେଉନଥିବାର ବେଲ୍କେ ଛୋଟ ଛୋଟ ପିଲାମାନେ ନାଲା ଭିତରେ ସମୀ କରି ସ୍କୁଲ ଯାଇଥିସନ୍। ସେନେ ରୋଡ଼ ବି ନାଇଁନ, ରୋଡ଼ ହେଲେ ଆମେ ବହୁତ ରୋଡ଼ ପୁରା ଖତରନାକ ହେଇଛି, ପଥର ଡେକ ଲାଗିଯାଇସି, ଚକା ଆମକେ ପେଞ୍ଚ ହେଇଯାଇସି, କାଦୁଅ ହେଇଯାଇସି, ବୁଡ଼ି ଯାଇସି, ବହୁତ ହଇରାଣ ହେଉଛୁ। ରାସ୍ତାଘାଟ ନାହିଁ, ସରପଞ୍ଚ ମାନେ ଆଉଛ ରାସ୍ତା ହେବା ବୋଲୁଛ, ଭୋଟ ନେଇ ଯାଉଛ, ଆରୁ ପଚରାବାର ନାହିଁ କିଛି ନାହିଁ। ଡେଲିଭରି ମାଇକିଣାକୁ ନେବା ଲାଗି ବହୁତ ଭିଡ଼ ହେଉଛି, ଗାଡ଼ି ମଟର ଯାଉନାହିଁ, ବୋହି ନେବାକୁ ପଡ଼ୁଛି। ସେଥିପାଇଁ ଆମକୁ ରାସ୍ତା ଟିକେ ହେଲେ ଭଲ ସୁବିଧା ହେବା, କହିଲେ ହେବା ହେବା ବୋଲୁଛ, ହେଉନାହିଁ ରାସ୍ତାଟା। ଇହାଦେ ଇତାର ଉପରେ ଜଲ୍ଦି ଜିଲ୍ଲା ପ୍ରଶାସନ ନଜର ଦେଇକରି ରାସ୍ତା ନିର୍ମାଣ କରବାକେ ଲୁକେ ଦାବି କରିଛନ୍। ବୌଦ୍ଧରୁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କର ସାଙ୍ଗେ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେ ଇନେ ରଖମା ରହୁଛେ, ଜୁହାର।